ଗୋଟେ ଝିଅ ତା ବାପା ଘରେ ରାଣୀ ଭଳିଆ ଚଳିଥାଏ। ସେ ଯେତେ ଯାହା ଖର୍ଚ୍ଚ କଲେ ବି କାହାରିକୁ ହିସାବ ଦେବାକୁ ପଡିନଥାଏ। ଅଭାବ କଣ ଜାଣିନଥାଏ, ପଇସାର ମୂଲ୍ୟ କଣ ତାହା ବି ଜାଣିନଥାଏ, କାରଣ ସେଇଟା ହଉଛି ଆମ ବାପାଙ୍କ ଘର। ଆମମାନଙ୍କୁ ଦି ଦିନର କୁଣିଆ ଭାବନ୍ତି ଆଉ ଆମର ଇଚ୍ଛାକୁ ସବୁବେଳେ ପୁରା କରନ୍ତି। ଭାଇମାନଙ୍କର ଇଚ୍ଛାକୁ ଆଗ ଗୁରୁତ୍ୱ ଦିଅନ୍ତିନି। ଆମକୁ ଯେତେବେଳେ ଡ୍ରେସ ଇଚ୍ଛା, ଡ୍ରେସ ଆଣିଦେବେ। ଆମକୁ ବୁଲିବାକୁ ଯଦି ଇଚ୍ଛା, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ। ମୋ ଝିଅ ଦି ଦିନର କୁଣିଆ ମାତ୍ର, ତାର ଇଚ୍ଛାକୁ ଆଗ ପୁରା କରୁ। ବାପା ମାଙ୍କର ଛାତିକୁ ପଥର ରଖିକି ଆମକୁ ସେତିକି ଭଲ ପାଇବା ଦିଅନ୍ତି ଆଉ ବଡ ହେଲେ ଆମକୁ ଦାନ କରିଦିଅନ୍ତି। ଜାଣିଛ ସାଙ୍ଗମାନେ, ବାପା ମାଙ୍କର ସ୍ଥାନ ନା କେହି ବି ପୁରା କରନ୍ତିନି। ଶାଶୁ ଘରକୁ ଗଲା ପରେ ନା ଏଇ ଅୟସ ଆରାମ ଆଉ ରହିବନି। ସେ ଧୀରେ ଧୀରେ ନିଜକୁ ବଦଳେଇ ଦିଏ, ତାଙ୍କ ସହିତ ଚଳିବା ଶିଖିଯାଏ, ପଇସାର ମୂଲ୍ୟ କଣ ଜାଣିପାରେ। ସିଏ ସମସ୍ତଙ୍କର ମନ ସହିତ ଚଳିବା ଶିଖିଯାଏ। ମାନୁଛି, ସ୍ୱାମୀମାନେ ଭଲରେ ରଖିଥାନ୍ତି, ତାଙ୍କର ଇଚ୍ଛାକୁ ପୂରଣ କରନ୍ତି, ତଥାପି କୋଉଠି ନା କୋଉଠି ତାଙ୍କ ବାପାଙ୍କର ଅଭାବ ପୁରା କରନ୍ତିନି। ସେଇଥିପାଇଁ ନିଜକୁ ଚେଞ୍ଜ କରେ ଆଉ ଜଣେ ଭଲ ମା ରୂପରେ ଦୁନିଆରେ ପରିଚିତ ହେଇଥାଏ। ମୁଁ ଠିକ କହିଥିଲେ ମୋ ଭିଡ଼ିଓଟିକୁ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ନମସ୍କାର।